ବୁଢ଼ା ବିଲୁଆର ଚତୁରତା। ଅନେକ ଦିନ ତଳର କଥା। ଜଣେ ଚାଷୀ ଥାଏ। ତା'ର ନଈକୂଳିଆ ଭଲ ଜମି କେତେମାଣ ଥାଏ। ସେହି ଜମିରେ ଆଖୁ ଚାଷ କରି ସେ ନିଜର ପରିବାରକୁ ଚଳାଏ। ଆଖୁ ପାକଳ ହେଲେ ସେଥିରୁ ରସ ବାହାର କରି ବିକେ। କେବେ କେବେ ଆଖୁ ଦୋରୁଅରୁ ଗୁଡ଼ ତିଆରି କରେ। ବଳକା ଆଖୁ ଗଛ ଚିନି କଳକୁ ବିକି ବେଶ୍ ଦି ପଇସା ରୋଜଗାର କରେ। ସେହି ଆୟରେ ତା ପରିବାର ବେଶ୍ ଖୁସିରେ ଚଳିଯାଆନ୍ତି। ସେ ବର୍ଷ ଆଖୁ ଫସଲ ଭଲ ହୋଇଥାଏ। ଚାଷୀଟି ଖୁସି ଥାଏ। ହାତକୁ ବେଶ୍ ଭଲ ଦି ପଇସା ଆସିବ। ପରିବାରର ଅଭାବ ଅସୁବିଧା ଦୂର ହେବ। ସେଥିପାଇଁ ସେ ଭଗବାନଙ୍କୁ ଧନ୍ୟବାଦ ଦେଉଥାଏ। ତା'ର ଆଶା ପୂରଣ ହେବାର ପୂର୍ବରୁ ଏକ ବିପଦ ମାଡ଼ି ଆସିଲା। ସେ ବର୍ଷ କୁଆଡ଼ୁ ଦଳେ ବିଲୁଆ ଆସି ନିୟମିତ ଆଖୁ ଖାଇ ଫସଲ ନଷ୍ଟ କଲେ। କ'ଣ କରିବ ବା ଚାଷୀ? ମୁଣ୍ଡରେ ଚଡ଼କ ପଇଲା। ଆଖୁ କିଆରୀର ଚାରିକଡ଼େ ବାଡ଼ ବୁଜିଲା। କନାରେ ଏକ ବାଘ ତିଆରି କରି ହିଡ଼ ମୁଣ୍ଡରେ ଛିଡ଼ା କଲା। ଭାବିଲା, ବାଘକୁ ଡରି ବିଲୁଆମାନେ ଆଉ ଆସିବେ ନାହିଁ। କିନ୍ତୁ ବିଲୁଆମାନଙ୍କ ଉପରେ କିଛି ବି ପ୍ରଭାବ ପଡ଼ିଲା ନାହିଁ। ସେମାନେ ପୂର୍ବ ପରି ସେମିତି ଆଖୁ ଖାଇ ନଷ୍ଟ କଲେ। ଦିନକୁ ଦିନ ଅଧିକରୁ ଅଧିକ ଆଖୁ ନଷ୍ଟ ହେବାରେ ଲାଗିଲା। କ'ଣ କରିବ ସେ କଥା ଭାବୁ ଭାବୁ ତା ମୁଣ୍ଡକୁ ଏକ ଉପାୟ ଦେଖାଗଲା। ତାକୁ କାର୍ଯ୍ୟକାରୀ କରିବାକୁ ସେ ଜମି ନିକଟକୁ ଗଲା। ସେଠାରେ ମୁଗ୍ଦାରଟିଏ ମୁଣ୍ଡ ଉପରେ ରଖି ମଲାଙ୍ଗ ପଡ଼ି ରହିଲା। ଭାବିଲା, ସବୁ ବିଲୁଆ ଏକତ୍ର ହେଲେ ସେମାନଙ୍କୁ ପାନେ ମଜା ଚଖାଇବ। ମୁଗ୍ଦାର ଏମିତି ପ୍ରହାର କରିବ ଯେ ସେ ଆଉ ସେ ବିଲ ପାଖକୁ ଆସିବେ ନାହିଁ। ଚାହୁଁ ଚାହୁଁ ସୂର୍ଯ୍ୟ ବୁଡ଼ି ଅନ୍ଧାର ହେଲା। ବିଲୁଆମାନେ ସବୁଦିନ ପରି ଆଖୁ ଖାଇବାକୁ ଆସି ସେଠି ପହଞ୍ଚିଲେ। ନିଜର ପ୍ରକୃତି ଅନୁସାରେ ଆଖୁ ଖାଇବା ପୂର୍ବରୁ କିଛି ବିପଦ ଅଛି କି ନାହିଁ ଜାଣିବାକୁ କିଛି ଶବ୍ଦ ନ କରି ବିଲର ଚାରିକଡ଼ ବୁଲିଲେ। ଚାରିକଡ଼ ଶୁଙ୍ଘି ଶୁଙ୍ଘି ବୁଲୁଥିବା ବେଳେ ଗୋଟିଏ ବିଲୁଆ ଜମି ମାଲିକ ମଲାଙ୍ଗ ପରି ପଡ଼ିଥିବା ସ୍ଥାନରେ ପହଞ୍ଚିଲା। ମୁର୍ଦାରଟିକୁ ଦେଖି ସେ ମଧ୍ୟ ମନେ ମନେ ବହୁତ ଖୁସି ହୋଇଗଲା। ଆଜି ନିଶ୍ଚୟ ଭଲ ଯୋଗ ଅଛି। ସବୁଦିନ ଆଖୁ ରସ ଖାଇ ଖାଇ ପାଟି ଆଉ ଭଲ ଲାଗୁନାହିଁ। ଯାହା ହେଉ ଆଜି କିଛି ଟିକିଏ ଆଇଁଷ ଖାଇବାକୁ ମିଳିବ। ଆଜି ନିଶ୍ଚୟ ଭଲ ଯୋଗର ଘରୁ ବାହାରିଥିଲି। ନଚେତ୍ ଏମିତି ଗୋଟାଏ ଅକ୍ଷତ ମୁର୍ଦାର ଖାଇବାକୁ ମିଳି ନଥାନ୍ତା। ତେବେ ମୁଁ ଏହାକୁ ଏକୁଟିଆ କାହିଁକି ଖାଇବି? ଏକୁଟିଆ ଖାଇଲେ ତ ସବୁ ଖାଇପାରିବି ନାହିଁ। ଯାଉଛି ସବୁ ବିଲୁଆଙ୍କୁ ଡାକେ, ସମସ୍ତେ ମିଳିମିଶି ଖାଇବୁ। ଏହା ଭାବି ସେ ହୁକେ ହୋ ଯେମିତି ଦୁଇଥର ଡାକି ଦେଇଛି। ଯେଉଁଠି ଯେଉଁ ବିଲୁଆ ଥିଲେ ସମସ୍ତେ ଆସି ଏକାଠି ହୋଇଗଲେ। ମଲାଙ୍ଗ ପରି ପଡ଼ିଥିବା ଚାଷୀକୁ ଦେଖି ସେମାନଙ୍କ ପାଟିରୁ ଲାଳ ବୋହିଲା। କେମିତି ତାକୁ ଖାଇବେ? ସେ ଚିନ୍ତାରେ ସମସ୍ତେ ଖୁସିରେ ବହେ ନାଚିଗଲେ। ବୁଢ଼ା ବିଲୁଆ ଆଡ଼କୁ ଚାହିଁ ଜଣେ ବିଲୁଆ କହିଲା, କ'ଣ କହୁଛ ସାଆନ୍ତ? ଏହାକୁ ଖାଇବା ଆରମ୍ଭ କରିବା? ତୁମେ ତ ଆମ ଭିତରେ ବଡ଼, ତେଣୁ ତୁମେ ପ୍ରଥମେ ଆରମ୍ଭ କର। ଏହା ଶୁଣି ଗୋଟିଏ ଟୋକା ଓ ହୁଣ୍ଡାଳିଆ ବିଲୁଆ କହିଲା, ତାଙ୍କୁ କ'ଣ ପଚାରୁଛ? ତାଙ୍କର କ'ଣ ଦାନ୍ତ ଅଛି ନା ଶକ୍ତି ଅଛି ସେ ଖାଇବାକୁ ଆରମ୍ଭ କରିବେ? ତାଙ୍କର କଲିଜା ଖଣ୍ଡେ ବି ଅନ୍ତ ବୁଜୁଳାରୁ ଟିକେ ହେଲେ ହୋଇଯିବ। ମୋତେ ଭାରି ଭୋକ ହେଲାଣି। ମୁଁ ଆଉ ସମ୍ଭାଳି ପାରୁନାହିଁ। ମୁଁ ଖାଇବାକୁ ଆରମ୍ଭ କରୁଛି। ବୁଢ଼ା ବିଲୁଆ ଟିକେ ହସି ଦେଇ କହିଲା, ରୁହ, ସେମିତି ହୁଅନା। ପ୍ରଥମେ ଆମେ ବୁଝିବା ଏ ଲୋକର ଶବଟା ଏଠିକି କେମିତି ଆସିଲା। ଇଏ ଯଦି ରୋଗରେ ମରିଥାନ୍ତା ତେବେ ତାକୁ ଆଣିଥିବା ଶବବାହକମାନେ ମଶାଣିକୁ ନେଇ ପୋତିଥାନ୍ତେ, କିନ୍ତୁ ପୋଡ଼ି ଦେଇଥାନ୍ତେ। ଏମିତି ଏଠି ପକାଇ ଦେଇଯିବାର କାରଣ କ'ଣ ଆମେ ପ୍ରଥମେ ବୁଝିବା। ଆଉ ଜଣେ ବୟସ୍କ ବିଲୁଆ କହିଲା, ବୋଧେ ଲୋକଟି ଆଖୁ କିଆରୀ ଦେଖିବାକୁ ଆସିଥିଲା। ତାକୁ ସାପ କି ଅନ୍ୟ କୌଣସି ବିଷାକ୍ତ ଜୀବ କାମୁଡ଼ି ଦେବାରୁ ସେ ମରି ପଡ଼ି ରହିଛି। ଯଦି ସେମିତି ହୋଇଥାଏ ତେବେ ତା ଦେହରେ ବିଷ ଚରିଯାଇଥିବ। ତାକୁ ଖାଇଲେ ଆମେ ମଧ୍ୟ ସମସ୍ତେ ମରିବା। ତେଣୁ ଏ ଶବକୁ ଆମେ ଖାଇବା ନାହିଁ। ଏହା ଶୁଣି ବୁଢ଼ା ବିଲୁଆ କହିଲା, ସାପ କି ଅନ୍ୟ କୌଣସି ଜୀବ ଯଦି ଏ ବାଟେ ଯାଇଥାନ୍ତା ତେବେ ତାଙ୍କ ପାଦଚିହ୍ନ ଏଠି ପଡ଼ିବା କଥା। କିନ୍ତୁ ଏଠି ତ କୌଣସି ପାଦଚିହ୍ନ ଦେଖାଯାଉନାହିଁ। ତେବେ ଲୋକଟି କେମିତି ମଲା? ପ୍ରଥମେ ଆମେ ଜାଣିବା। ତାପରେ ବୁଢ଼ା ବିଲୁଆଟି କହିଲା, ମୋ କଥା ମାନି ତମେ ସବୁ ଆଖପାଖ ଗାଁରେ ବୁଲି ଖବର ନିଅ। ପ୍ରକୃତରେ କିଏ କେଉଁଠି ମରିଛି କି ନାହିଁ। ଯଦି କେହି ମରିଥାଏ ତେବେ ସେ କେମିତି ମଲା, ଅର୍ଥାତ୍ ସାପ କାମୁଡ଼ାରେ କି ରୋଗ ବ୍ୟାଧିକାରେ ବା ଅନ୍ୟ କେଉଁ କାରଣରୁ ମରିଛି ପ୍ରଥମେ ବୁଝି ଆସ। ତାପରେ ସ୍ଥିର କରିବା ଏହାକୁ ଖାଇବା କି ନାହିଁ। କଥାଟା ସମସ୍ତଙ୍କ ମନକୁ ପାଇଲା। ସବୁ ବିଲୁଆ ଚାହୁଁ ଚାହୁଁ ଆଖପାଖ ଗାଁକୁ ଧାଇଁ ଗଲେ ବୁଝିବା ପାଇଁ।
ଗାଁର ସବୁ ଘର ପାଖରେ କାନ ଡେରିଲେ। କାହା ଘରୁ କାନ୍ଦଣାର ସ୍ୱର ଶୁଣିବାକୁ ମିଳିଲା ନାହିଁ। କାନ୍ଦଣା ନ ଶୁଣି କାହାରି ଘରେ କେହି ମରିନାହାନ୍ତି ବୋଲି ସେମାନେ ବୁଝିଗଲେ। ସେ କଥା ଆସି ବୁଢ଼ା ବିଲୁଆ ଆଗରେ କହିଲେ। ବୁଢ଼ା ବିଲୁଆ ମନରେ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଲା। ସେ ଭାବିଲା, ଇଏ କ'ଣ କୁଳ ବୁଢ଼ା? ୟାର ପରିବାରରେ କ'ଣ କେହି ନାହାନ୍ତି? ଜଣେ ଥିଲେ ତ ତା ପାଇଁ ନିଶ୍ଚୟ କାନ୍ଦିଥାନ୍ତା। କିନ୍ତୁ କେହି ତ କେଉଁଠି କାନ୍ଦୁନାହାନ୍ତି। ଆଗରୁ ମୁଁ ଏତେ ଶବ ଦେଖିଛି। ସବୁ ଶବ ତ ୟାର ପରି ଏପରି ପଡ଼ି ନଥାନ୍ତି। ପୁଣି ୟା ମୁଣ୍ଡରେ ଉପରେ ଗୋଟିଏ ମୁଗ୍ଧାର ଥୁଆ ହୋଇଛି। କାହିଁକି? ନିଶ୍ଚୟ ଏହାର କିଛି ରହସ୍ୟ ଅଛି। ସାରୁ ଭିତରେ ନିଶ୍ଚୟ କିଛି ମାରୁ ଅଛି। ୟାକୁ ଖାଇବା ମାନେ ବିପଦକୁ ଡାକି ଆଣିବା। ତେଣୁ ଆଜି ଦିନକ ପାଇଁ ଏ ଶବକୁ ଖାଇବା କି ଆଖୁ ଖାଇବା କଥା ମନରୁ ପୋଛି ଦିଅ। ଶୀଘ୍ର ଏଠୁ ଜୀବନ ନେଇ ପଳାଇଯାଅ। ବୁଢ଼ା ବିଲୁଆର ଏପରି କଥା ଶୁଣି ଚାଷୀଟି ଝଟ୍କରି ଉଠିପଡ଼ି ବିଲୁଆମାନଙ୍କ ଉପରକୁ ମୁଗ୍ଧାର ବୁଲେଇ ବୁଲେଇ ଫୋପାଡ଼ି ଦେଲା। ବିଲୁଆମାନେ ତ ଆଗରୁ ସତର୍କ ଥିଲେ। ତେଣୁ ସେମାନେ ଏପରି ଡିଆଁ ମାରିଲେ ଯେ ମୁଗ୍ଧାର ସେମାନଙ୍କ ଲାଞ୍ଜକୁ ମଧ୍ୟ ଛୁଇଁ ପାରିଲା ନାହିଁ। ବୁଢ଼ା ବିଲୁଆ ଥିବାରୁ ସମସ୍ତଙ୍କ ଜୀବନ ସେଦିନ ବଞ୍ଚିଗଲା। ନଚେତ୍ ନିହାତି ଗୋଟିଏ ଅସୁବିଧାରେ ପଡ଼ିଥାନ୍ତେ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ବଡ଼ମାନଙ୍କ କଥା ମାନିଲେ କେବେ ବିପଦରେ ପଡ଼ିବାକୁ ହୁଏ ନାହିଁ।